ଏହା ଆଦିବାସୀ ପର୍ବ, ମିରିଆ ପର୍ବ, ବନ୍ଧୁ ବାନ୍ଧବ ଓ ନାଚ ଗୀତରେ ଦୁଲୁକୁଛି ଆଦିବାସୀ ଗାଁ। ବାଜା ଢୋଲ ବଜାଇ ନାଚ ଗୀତରେ ମସଗୁଲ ସଫେ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଘନାନ୍ତରୀ କୁଜେନ୍ଦ୍ରୀ ଲିମାମେଡ଼ା ପ୍ରଭୃତି ଅଞ୍ଚଳରେ ପାଳିତ ହୋଇଛି ସୌରାଜ ସମ୍ପ୍ରଦାୟ ଲୋକଙ୍କ ନିଆରା ପର୍ବ ମିରିଆ ପର୍ବ। ଢାମ୍ପ ଟୁଡୁମର ତାଳେ ତାଳେ ନାଚ ଗୀତ ସହ ପୂଜାର୍ଚ୍ଚନା କରି ପାଳୁଛନ୍ତି କାନ୍ଦୁଲ ନୂଆଖାଇ। କାନ୍ଦୁଲ ଆଉ ଜଟା ଜହ୍ନି ବିରି ଆଉ ବାଇଗଣ ଏମିତି ପରିବା ଲଗେଇଲା ମାନେ ସେମାନେ ସବୁ ନୂଆ ଖାଇବା ପାଇଁ ବୋଲି ଆମେ ନୂଆ ପର୍ବ କରୁଛୁ। ବାବୁ ଦେବତା ପାଖେ ଯାଉଛୁ, ନାଚ ଗୀତ କୁଣିଆ ମାନେ ଡାକୁଛୁ, ଆଉ ଘରକୁ ଡାକିକି ଆଣିବୁ, ତାଙ୍କୁ ଭଲ ମନ୍ଦ ସବୁ ଦେଉଛୁ, ସବୁ କରୁଛୁ, ଆଉ ପିଠାପଣା ସବୁ କରିବୁ, ସାଙ୍ଗସାଥି ସବୁ ମିଶିକି ନାଚ ଗୀତ ସବୁ କରିକି ଆସୁଛୁ। ପୂର୍ବରୁ ସେ ନିୟମ ଅଛି, ସେ କାମ ଆମେ କରୁଛୁ ମାସେ ପାଇଁ। ନାଚ ଗୀତ ଆଉ କୁଣିଆ ବନ୍ଧୁ ସବୁ ଡାକିକି ପିଠାପଣା କରୁଛୁ। ଫୁଲ କଛି ଫଳ ହେଲା ଯେ ମାସେ ପର୍ଯ୍ୟନ୍ତ ନାଚ ଗୀତ ହବ। ଆଦିବାସୀଙ୍କ ଆରାଧ୍ୟ ଦେବତା ବାବୁ ଓ ଟାଙ୍ଗୀ ଦେବତାଙ୍କୁ ଆବାହନ କରି ଘରେ ଘରେ ବୁଲାଇବା ପରେ ଗାଁ ମୁଣ୍ଡରେ ପୂଜା କରି ମିରିଆ ପର୍ବ ପାଳନ କରାଯାଏ। ଏହି ପର୍ବର ବିଧି ଅନୁସାରେ ଶୀତ ଋତୁର ଫସଲ କାନ୍ଦୁଲ, ସିମ୍ପ, ନଖିଝଟା, ଝୁଡ଼ଙ୍ଗ, ବିରି ପ୍ରଭୃତି ଫସଲକୁ ନିଜ ଇଷ୍ଟ ବାବୁ ବା ଆଦିବାସୀ ଦେବତାଙ୍କ ପାଖରେ ଲାଗି କରାଯାଏ। ଏହାପରେ ଘରେ ଘରେ ଏହି ସବୁ ଶସ୍ୟକୁ ରାନ୍ଧି ନୂଆ ଖାଇଥାନ୍ତି ଆଦିବାସୀ। ଆମେ ସର୍ଦ୍ଦାରେ କାନ୍ଦୁଲ, ମୁଗ, ତାପରେ ଜଟା, ଝୁଡ଼ଙ୍ଗ ଏସବୁ ଯାକ ଆମେ ନୂଆ ଖାଉଛୁ। ଆଜି ସର୍ଦ୍ଦାରେ ମାଛ ମାଂସ ଭୁଜି ଭାତ କୁଣିଆ ବନ୍ଧୁ ସବୁ ଡାକିକି ଆମେ ଆମ ଗୋରମାନଙ୍କୁ ବଲିକି ସର୍ଦ୍ଦାର ବନ୍ଧୁ ଶୀତଳ କରୁଛୁ। ଆମର ଇଷ୍ଟ ଦେବତାମାନେ ଆମେ ଡାକିକି ପୂଜା ନିଧି କରୁଛୁ, ଆମ ନିୟମ ଯେମିତି ସେମିତି କରୁଛୁ, ତାପରେ ଭଲ ମନ୍ଦ କରୁଛୁ। ଏମିତି ସାହିରେ ଗୋର ଗୋର ବାହାରିକି ଲୋକ ଭାଇ ଭଉଣୀ ମାନେ ସମସ୍ତେ ଆମେ ନାଚ। କାହିଁ କେଉଁ କାଳର ଏହି ମିରିଆ ପର୍ବକୁ ଆଜି ବି ବେଶ ଭକ୍ତି ଓ ଆବେଗର ସହ ପାଳନ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପିଲାଠୁ ବୁଢା ସମସ୍ତେ ପାରମ୍ପରିକ ଆଦିବାସୀ ବାଦ୍ୟ ବଜାଇ ଗାଁ ତାଣ୍ଡରେ ନାଚି ଗାଇ ପାଳନ କରିଛନ୍ତି ମିରିଆ ପର୍ବ। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।